ଭାଇ ନମସ୍କାର ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ ତ ଦେଖିପାରୁଥିବେ ଯେମିତିକି ସୁଦଶା ବ୍ରତ ଦିନର ଏଇ ଭିଡ଼ିଓଟା ମୁଁ ଟିକେ ଲେଟ୍ରେ ଅପଲୋଡ଼ କରୁଛି ଆଉ ମୁଁ ଆମ ଘରେ ଥିଲି ତ ବୋଉର ଓଷା ବୋଉ କେମିତି କ'ଣ କରେ ସେଇଥିପାଇଁ କି ମୁଁ ଟିକେ ରେକର୍ଡ଼ କରିଦେଇଥିଲି ତ ଏଠି ଦେଖିପାରୁଥିବେ ଫାର୍ଷ୍ଟରେ ଝୋଟି ପକା ହେଇଛି ମୁଁ ଟିକେ ଦେଖେଇଛି ଖାଲି ଠାକୁର ଘର ସାମ୍ନାଟା ବେଶୀ ଦେଖେଇନି ଝୋଟି ମୁଁ ବାହାରେ ଦେଖେଇନି ତ ଏଠି ଦେଖିପାରୁଥିବେ ଦୁବ କୋଳି ପତ୍ର ଆମ୍ବ ପତ୍ର ଯେମିତିକି ଦରକାର ହୁଏ ଆଉ ଏଠି 10 ପ୍ରକାର ଫୁଲ ଯାହା ସବୁ ଫୁଲ 10 ପ୍ରକାର 11 ପ୍ରକାର 12 ପ୍ରକାର ଯିଏ ଯେତେ ଆଣିପାରିବ 10 ପ୍ରକାର ଦରକାର ହୁଏ ତ ଅଧିକା ବି ଆଣିକି ପୂଜା କରନ୍ତି ଲୋକ ଆଉ ଏଠି ହେଉଛି ଗୁଆ 10ଟା ଯେଉଁଟାକି ପୂଜା ହୁଏ ମେନ୍ ଜିନିଷ ତାପରେ ଗୁଆକୁ ମାନେ ପୂଜା କରିବା ପାଇଁକି ଗୁଆ ଆଉ ବ୍ରତ ସୁଦଶା ବ୍ରତ ଯେଉଁ ଭଙ୍ଗା ହେଇକି ରଖା ହେଇଥାଏ ତ ଗୁଆ ଆଉ ବ୍ରତକୁ ହଳଦୀ ଆଉ ଗନ୍ଧମୂଳରେ ମାନେ ଧୋଇବା ପାଇଁ ପଡ଼େ ମାନେ ହଳଦୀ ଆଉ ଗନ୍ଧମୂଳକୁ ବାଟିକି ତାକୁ ସେଇଥିରେ ଗୁଆ ଆଉ ବ୍ରତକୁ ଧୋଇବା ପାଇଁ ପଡ଼େ ତ ସେଇଥିପାଇଁ ବୋଉ ଏଠି ହଳଦୀ ଆଉ ଗନ୍ଧମୂଳକୁ ଶିଳରେ ଭଲ ଭାବରେ ବାଟି ଦେଉଛି ବାଟି ସାରିଲା ପରେ ତାପରେ ଯାହା ଯାହା ପ୍ରୋସେସ୍ ହେଉଛି ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଟିକେ ଟିକେ କରିକି ଦେଖେଇଛି ଆଗରୁ ତ ସୁଦଶା ବ୍ରତର ଭିଡ଼ିଓ ମୁଁ ଦେଖେଇଛି ଆପଣମାନଙ୍କ ସହିତ ଫାର୍ଷ୍ଟ ଥର ମୁଁ ଯେତେବେଳେ ବ୍ରତ କରିଥିଲି ଶାଶୁ ଘରେ ମୁଁ ଏବେ ଘରେ ଅଛି ଆମ ଘରେ ମୁଁ ଯେତେବେଳେ ଶାଶୁ ଘରେ ଥିଲାବେଳେ ମୁଁ ଫାର୍ଷ୍ଟ ବ୍ରତ କରିଥିଲି ଆଉ ପୂର୍ବଥର ଯେଉଁଥର ମାନେ ସୁଦଶା ବ୍ରତ ପଡ଼ିଥିଲା ମାର୍ଗଶିର ମାସରେ ପ୍ରଥମ ସୁଦଶା ବ୍ରତ ମୋର ସେଇଟା ଥିଲା ମୁଁ ସେଇଟା ରେକର୍ଡ଼ ବି କରିଥିଲି ଯେଉଁଟାକି ଉପରେ ଆଇ ବଟନ୍ରେ ଆସୁଛି ଆପଣମାନେ କ୍ଲିକ୍ କରି ଦେଖିପାରିବେ ଡେସ୍କ୍ରିପ୍ସନ୍ରେ ବି ତା'ର ଲିଙ୍କ୍ ମୁଁ ଦେଇଦେଇଛି ଆପଣମାନେ ସେଠୁ ବି ଚେକ୍ କରିପାରିବେ ତ ଏଠି ଆମର କ'ଣ ହେଇଛି ନା ଖଟୁଲିକୁ ଧୁଆ ହେଇକି ପୂର୍ବ ଦିନରୁ ଧୁଆଧୋଇ ହେଇକି ରଖା ହେଇଥାଏ ତ ତା ଉପରେ ଚିତା ଝୋଟି ପକେଇକି ନୂଆ କପଡ଼ା ନୂଆ ଛିଟ ଠାକୁରଙ୍କ ପାଇଁ ମାନେ ଖଟୁଲି ଉପରେ ପକାଯାଏ ତାପରେ ଯାହା ଯାହା ହେଉଛି ସବୁ ମୁଁ ଟିକେ ଟିକେ କରି ଦେଖାଉଛି ପୁରା ମୁଁ କମ୍ପ୍ଲିଟଲି କହିବିନି ମୁଁ ସୁଦଶା ବ୍ରତର ବିଧି ଦେଖାଉଛି ବୋଲି କାହିଁକିନା ସବୁ ଘରର ଅଲଗା ଅଲଗା ବିଧି ଥାଏ ନିୟମ ଥାଏ ଆପଣଙ୍କ ଘରେ ଆପଣଙ୍କର ବଡ଼ମାନେ ଯେଉଁମାନେ ଘରର ମୁଖ୍ୟ ଅଛନ୍ତି ସେମାନେ ଯେମିତି କରୁଥିବେ ଆପଣ ସେହି ହିସାବରେ କରୁଥିବେ ତ ଏଠି ହଳଦୀ ଗନ୍ଧମୂଳ ଯେଉଁଟା ବଟା ହେଇଥିଲା ତ ବୋଉ ସେଥିରେ ଯେଉଁ ଗୁଆକୁ ଭଲ ଭାବରେ ଗୁଆ ଆଉ ବ୍ରତକୁ ଭଲ ଭାବରେ ଧୋଇ ନେଲା ପରେ ହଁ ତାପରେ କ୍ଷୀରରେ ସେଟାକୁ ଧୁଆଯିବ ବ୍ରତକୁ କ୍ଷୀରରେ ଆଉ ବ୍ରତ ଆଉ ଗୁଆ ଧୋଇଲା ପରେ ପୁଣି ଥରେ ପାଣିରେ ଧୋଇକି ଖଟୁଲି ଉପରେ ରଖାଯିବ ତ ମୁଁ ପୂର୍ବରୁ ବୋଉର ମାଣବସା ଗୁରୁବାର ଓଷା ବହୁତ ଥର ଦେଖେଇଛି ପାଖାପାଖି 2-3ଟା ଭିଡ଼ିଓ ଦେଖେଇଛି ମାଣବସା ଗୁରୁବାରର ଆଉ ସୁଦଶା ବ୍ରତ ମୁଁ ବୋଉର ଦେଖେଇନଥିଲି ସେଥିପାଇଁ ଏଇଥର ଦେଖେଇଦେଲି ଦେଖେଇଥିଲି ମୁଁ ଆଉଥରେ ରିପିଟ୍ କରିନଥାନ୍ତି ସେଥିପାଇଁ ମୁଁ ଆଉଥରେ ଦେଖେଇଦେଲି ଆଉ ମୋ ଭଏସ୍ଟା ଟିକେ ମାନେ ଥଣ୍ଡା ହେଇଯାଇଛି ତଣ୍ଡିଟା ବସିଯାଇଛି ସେଥିପାଇଁ ଟିକେ ଶୁଭୁଥିବ ସେମିତି ତ ଏବେ ସବୁ ଦେଖିପାରୁଥିବେ ଗୁଆ ଆଉ ବ୍ରତକୁ ଧୋଇସାରିଲା ପରେ ଖଟୁଲି ଉପରେ ଗୁଆକୁ ସଜେଇକି ରଖାଯିବ ସିନ୍ଦୁର ଲାଗିଥିବା ଯେଉଁ ଫରୁଆଟା ଦେଖୁଛନ୍ତି ଯେଉଁଥିରେ ସିନ୍ଦୁର ଲାଗିଛି ସେ ଫରୁଆଟା ଖଟୁଲି ଉପରେ ଅଛି ସେଇ ଫରୁଆରେ ଗୁଆ ସବୁବେଳେ ଆମର ରଖାଯାଏ ମାନେ ଗୁଆ ଯେଉଁ ସୁଦଶା ବ୍ରତରେ ଯେଉଁ ଗୁଆ ବୋଉ ଏବେ ସଜେଇକି ରଖୁଛି ସେ ଗୁଆକୁ ପୂଜା ସରିଲା ପରେ ସେ ଫରୁଆ ଭିତରେ ରଖିକି ଆମର ଲକ୍ଷ୍ମୀ ମାନେ ମାଣ ଯେଉଁଠି ଅଛନ୍ତି ସେଇଠି ରଖାଯାଏ ମାନେ ମା ଲକ୍ଷ୍ମୀଙ୍କ ପାଖରେ ସେଇଟା ପୂଜା କରାଯାଏ ଯେଉଁଦିନ ସୁଦଶା ବ୍ରତ ଯେଉଁଦିନ ଥାଏ ତ ସେଇଦିନ ଗୁଆକୁ ଫରୁଆକୁ ତଳକୁ ବାହାର କରିକି ଖଟୁଲିରେ ରଖିକି ତଳେ ପୂଜା ହୁଏ ହେଇସାରିଲା ପରେ ପୁଣି ସେମିତି ଉପରେ ରଖାଯାଏ ତ ଏଠି ବ୍ରତକୁ ବୋଉ ରଖିସାରିଲାଣି ଗୁଆ ରଖିବା ପରେ ବ୍ରତକୁ ସଜେଇକି ରଖିସାରିଲା ସେଠି ତାପରେ ଏଠି କ'ଣ ହୁଏ ନା ଦୁବ ଯେମିତିକି ଜାଣିଥିବେ ଆପଣମାନେ ବହିରେ ତ ଲେଖା ହେଇଛି ସବୁ ଦୁବ 10ଟା ଲେଖା 10 କେରା କରିକି ରଖାଯାଏ କୋଳିପତ୍ର ସେମିତି 10ଟା ଆମ୍ବ ପତ୍ର 10ଟା ତ ଏମିତି ସବୁ 10ଟା ଲେଖା କରିକି ରଖାଯାଏ ଗୁଆ 10ଟା ସବୁ 10ଟା 10ଟା ଥାଏ ଭୋଗ 10 ପ୍ରକାର ହୁଏ ଫଳ ଆଉ 10 ପ୍ରକାର ଫୁଲ ତ 10 ପୁର ଦେଇକି ବି ମଣ୍ଡା ପିଠା କରାଯାଏ ଠାକୁରଙ୍କ ପୂଜା ପର୍ବ ଯାହା ଯେମିତି ହୁଏ ଯେଉଁଠି ଘରେ ହେଲେ ବି ମୋତେ ବହୁତ ଭଲ ଲାଗେ ସେୟାର କରିବା ପାଇଁ ଆପଣମାନଙ୍କ ସହିତ ସେଇଥିପାଇଁ କି ମୁଁ ଟିକେ ଟିକେ କରିକି ଦେଖାଏ ଆପଣମାନଙ୍କୁ କିନ୍ତୁ ଗୋଟେ ଜିନିଷ କି ମୁଁ ମ୍ୟାକ୍ସିମମ୍ ଗୋଟେ ଦେଖେଇପାରେନି ବହୁତ କମ୍ ମୁଁ ଦେଖାଏ କାହିଁକିନା ବେଶୀ ଦେଖେଇପାରେନି ଏଥିପାଇଁ ଯେ କେତେ ଜଣଙ୍କର କମେଣ୍ଟ ଆସେ କି ଏମିତି ହେବା କଥା ନୁହେଁ ସେମିତି ହେବା କଥା ନୁହେଁ ତ ସେଇଥିପାଇଁ କି ମୁଁ ବହୁତ ରେୟାର୍ଲି ଦେଖାଏ ଅଳ୍ପ କରିକି ଦେଖାଏ କେତେଟା ଗୋଟେ ଗୋଟେ ଓଷା ବ୍ରତରେ ମୁଁ ଦେଖାଏ ଯେମିତିକି ଫାର୍ଷ୍ଟରୁ କହିଛି କି ସବୁ ଘରର ନିୟମ ଅଲଗା ଥାଏ ସବୁ ଘରର ଠାକୁର ପୂଜାର ବିଧି ଥାଏ ଅଲଗା ଠାକୁରଙ୍କ ପୂଜା ଯିଏ ଯେମିତି ଭକ୍ତି ସହକାରେ କରିବ ଆପଣଙ୍କ ଗୁରୁଜନମାନେ ଘରେ ଯେମିତି କରୁଥିବେ ଆପଣ ବି ସେମିତି କରୁଥିବେ ସେଇଟାକୁ ଦେଖିକି ନହେଲେ ଟିକେ କିଛି କମ୍ ଆପଣ କରୁଥିବେ ଯଦିଓ ଆପଣ କରିପାରୁନଥିବେ ଠାକୁର ପୂଜା ଠାକୁରଙ୍କ ପୂଜା କରିବାଟା ଏତେ ସହଜ ନୁହେଁ
ମନରେ ସେତିକି ଭକ୍ତି, ସେତିକି ମାନେ ଠାକୁରଙ୍କ ପ୍ରତି ସମର୍ପଣ ଭାବନା ଥିବ, ଆପଣମାନେ ବସିକି ଠାକୁରଙ୍କ ପୂଜା କରିପାରୁଥିବେ। ବେଶୀ ସମୟ ତ କରିହୁଏନି, ମୁଁ ତ ବେଶୀ ସମୟ ଠାକୁରଙ୍କ ପୂଜା ମାନେ ଠାକୁରଙ୍କ କାମରେ ମୁଁ ବେଶୀ ସମୟ ଦେଇପାରେନି, ମାନେ ମୁଁ କରିପାରେନି, ମୋର ସେତିକି ପେସେନ୍ସ ରହେନି। ମୁଁ ବହୁତ ଟାଇମ୍ ଭିତରେ ଠାକୁରଙ୍କ ପୂଜା କରେ, ଯେତିକି ସମୟ ବି କରେ ସେତିକି ସମୟ ମୋ ଭକ୍ତିରେ ମୁଁ କରେ। ତ ଏଇଠି ଦେଖୁଥିବେ, ହଁ, କଳସରେ ଦୁବ, ଆମ୍ବ ପତ୍ର, କୋଳି ପତ୍ର, ଅଁଳା ପତ୍ର ପରେ ଦିଆ ହେଇଛି, ଯେଉଁଟାକି ମୁଁ ରେକର୍ଡ଼ କରିପାରିନି, ତ ସେଗୁଡ଼ା କଳସରେ ଦିଆ ହେଇଛି। ଆଉ ଏଠି ଖଟୁଲି ଉପରେ ମୁଁ ଯେମିତି କହିଲି, ଆମ୍ବ ପତ୍ର, କୋଳି ପତ୍ର ସବୁ 10ଟା 10ଟା କରି ରଖା ହେଇଛି। ତ ତାପରେ ଚନ୍ଦନ ସିନ୍ଦୂର ଦେଇକି ପୂଜା ହବ ଆଉ। ତାପରେ 10 ପ୍ରକାର ଫୁଲ ଦେଇକି ଆପଣ ପୂଜା କରିବେ, 10 ପ୍ରକାର 10 ପ୍ରକାର, ଯେଉଁଠି ନ ମିଳୁଛି ସେଠି 5 ପ୍ରକାର ବି ଦିଆ ହେଉଛି, ସେମିତି ନାହିଁ ଯେ 10 ପ୍ରକାର ହିଁ ଜବରଦସ୍ତି କରିକି କେଉଁଠୁ ଆଣିବେ, ଯେଉଁଠି ନଥିବ ସେଠି କ'ଣ କରିବେ। ଗାଁ ମାନଙ୍କରେ ମିଳିଯାଏ 10 ପ୍ରକାର ଫୁଲ, କିନ୍ତୁ ସହରରେ ତ ମିଳେନି 10 ପ୍ରକାର ଫୁଲ। ଯେଉଁମାନେ ସହରରେ କରୁଥିବେ ସୁଦଶା ବ୍ରତ, ପୁରା ମାନେ ବ୍ରତ କରୁଥିବେ, ସେମାନେ ଜାଣିଥିବେ କେମିତି କ'ଣ ପୂଜା କରୁଥିବେ। ମୁଁ ତ କେବେ ବ୍ରତ କରିନି, ମାନେ ଥିଲାବେଳେ ବାହାରେ ବାଙ୍ଗଲୋରରେ ଥିଲାବେଳେ ମୁଁ ଦେଖିଥିବି ଆପଣମାନେ, ଆମେ ଯେତେବେଳେ ମୁଁ ଯେତେବେଳେ ପୂଜା କରେ ସୁଦଶା ବ୍ରତ, ମୁଁ ଯେତେବେଳେ କରେ ମୁଁ ଫୁଲ ଆଣିକି ଅଳ୍ପ କିଛିଟେ ମୁଁ କରିଦିଏ, ଫଳ ତ ମିଳିଯାଏ କିନ୍ତୁ ଫୁଲ ମିଳିପାରେନି 10 ପ୍ରକାର। ତ ଏବେ ତ ଯେହେତୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି ହଜବେଣ୍ଡଙ୍କର, ତ ଆପଣମାନେ ଜାଣିଥିବେ ଏବେ କଣ୍ଟିନ୍ୟୁ ଅଛି ୱାର୍କ ଫ୍ରମ୍ ହୋମ୍, ଆଉ କଣ୍ଟିନ୍ୟୁ ଥିବା ଯେ ଆମେ ଘରେ ଅଛୁ, ବାଙ୍ଗଲୋର ବି ଯାଇନୁ, ପାଖାପାଖି ବର୍ଷେ ହେଲାଣି, ଗୋଟେ ବର୍ଷ ହେଇଗଲାଣି। ଅକ୍ଟୋବରରେ ଆସିଥିଲୁ ଆମେ, ଆଉ ଅକ୍ଟୋବର 2021ରେ ଆସିଥିଲୁ, 2022 ଅକ୍ଟୋବର ବି ହେଇଗଲାଣି, ବର୍ଷେ ହେଲାଣି ଚାଲିଛି ତାଙ୍କର ୱାର୍କ ଫ୍ରମ୍ ହୋମ୍, ଆଉ ମୁଁ ଏବେ ଘରେ ଅଛି ଯେମିତିକି ମୁଁ ଆପଣମାନଙ୍କୁ ଫାର୍ଷ୍ଟରୁ କହିଛି। ତ ଏଠି ଧୂପ ଦୀପ ଝୁଣା କର୍ପୂର ସବୁ ଦେଇକି ଆଳତି କରାଯିବ, ତାପରେ ଆମର ଯେଉଁ ଭୋଗ ହବ, ପ୍ରଥମ ଭୋଗ ପଞ୍ଚାମୃତ ଭୋଗ, ଠାକୁରଙ୍କ ପାଖରେ ପଞ୍ଚାମୃତ ଭୋଗ କରାଯିବ, କଦଳୀ, ନଡ଼ିଆ ଆଉ କ୍ଷୀର, ଦହି, ଏମିତି ଆଉ କ'ଣ ଗୁଡ଼, ଏମିତି 5 ପ୍ରକାର ମିଶିକି, ମୋର ଏକ୍ଜାକ୍ଟଲି ମନେ ପଡ଼ିଲେ ମୁଁ 5ଟା କହିଛି କି ନାହିଁ ବୋଲି ମୋର ମନେ ପଡ଼ୁନି। ତ ଏଇଠି ଦେଖିପାରୁଥିବି ପ୍ରଥମେ ମାଆଙ୍କ ପାଖରେ ବହୁ ପୂଜା ମାନେ ପଞ୍ଚାମୃତ ଭୋଗ ଲଗେଇଲା ପ୍ରଥମେ ମାଆଙ୍କ ପାଖରେ, ତାପରେ ବ୍ରତ ଖଟୁଲି ତ ମାଆଙ୍କର ବି, ମା ଲକ୍ଷ୍ମୀଙ୍କର ବି, ତାପରେ ବ୍ରତ ଖଟୁଲି ପାଖରେ ପୂଜା କରିବ, ଭୋଗ ଦେବ, ତାପରେ ଠାକୁରଙ୍କ ଘରେ ପୁଣି ଥରେ ଭୋଗ ଦିଆଯାଏ, ଯେମିତି ଭୋଗ ଦିଆଯାଏ। କେବଳ ବ୍ରତ କଲେ କେବଳ ଫଳ ପାଇ କରଣୀ ପୁତ୍ର ତୁ
ହିତା କେମନ୍ତ ମିଳି ଏହା ମତେ ସଂକ୍ଷିପଣ କହିବା ଗୋସାଇଁ ତବ ମୁଁକୁ ଶୁଣିଲେ ପ୍ରତେ ଜୀବି ହୁଏ। ଯେମିତି ଦେଖିଲେ ପ୍ରଥମ ପଞ୍ଚାମୃତ ଦେଇସାରିଲା ପରେ ଏଠି ମଣ୍ଡା ପିଠା ଆଉ ଫଳ 10 ପ୍ରକାରର ଫଳ ରଖିକି ବୋଉ ତାପରେ ଏଠି ସୁଦଶା ବ୍ରତ ବହି ପଢ଼ିବ ପୁରା। ତ ବହି ପଢ଼ି ସାରିଲା ପରେ ବ୍ରତରେ 10 ଗଣ୍ଠି ଦେଇକି ତାପରେ ଭୋଗ ଲଗା ହବ ଆଉ। ଦେଖନ୍ତୁ ମୁଁ ଦେଖେଇଛି ସବୁ ଗୁଡ଼ାକ। ତ ବ୍ରତରେ 10 ଗଣ୍ଠି ଦେଇସାରିଲା ପରେ ଆମ ଘରେ କ'ଣ ହୁଏ ନା, ବୋଉ ଯେତେଥର କରେ ମୁଁ ଦେଖିଛି, ପୁରୁଣା ବ୍ରତକୁ କାଢ଼ିଲା ପରେ ମାନେ ନୂଆ ବ୍ରତ ପିନ୍ଧି ସାରିଲା ପରେ ପୁରୁଣା ବ୍ରତକୁ ସବୁ ଗୋଟେ ଗୋଟେ ଜାଗାରେ ରଖିକି ଖାଲି ରଖା ହୁଏ ଘରେ, କିନ୍ତୁ ଆଉ କେଉଁଠି କେଉଁଠି ଖାଲି ମାନେ ବ୍ରତ ପୁରୁଣା ବ୍ରତକୁ ବିସର୍ଜନ କରିଦିଆ ହୁଏ ପୋଖରୀରେ କି ନଈରେ, କିନ୍ତୁ ଆମ ଘରେ ରଖା ହୁଏ ସେ ବ୍ରତ ସବୁ, ମାନେ ପୁରୁଣା ବ୍ରତ ଗୁଡ଼ାକ ସବୁ ରଖା ହୁଏ। ବିସର୍ଜନ କେବେ କରାହେବାର ମୁଁ ଦେଖିନି, କିନ୍ତୁ ରଖା ହୁଏ ଘରେ ମୁଁ ଦେଖିଛି ଏତିକି। ତ ଏଠି ସବୁ ବ୍ରତରେ 10 ଗଣ୍ଠି ପକେଇ ସାରିଲା ପରେ ବୋଉ ଏବେ ଭୋଗ ଦେଉଛି ମା ଲକ୍ଷ୍ମୀଙ୍କ ପାଖରେ, ସୁଦଶା ବ୍ରତ ଖଟୁଲି ପାଖରେ। ତ ସବୁଗୁଡ଼ାକ ଟିକେ ଟିକେ କରିକି ଦେଖେଇଛି। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବା ପାଇଁ ଭୁଲିବେନି, କମେଣ୍ଟ କରିବା ପାଇଁ ଭୁଲିବେନି, କମେଣ୍ଟ କରିକି ଜଣେଇବି ପକ୍କା ଆପଣମାନେ କେମିତି କ'ଣ କରୁଛନ୍ତି। ତ ମୁଁ ରହୁଛି, ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।